ଘରେ ଏକୁଟିଆ ଥିଲେ ଭାଉଜ ଥଣ୍ଡା ନେଇକି ଆସିଥିଲେ ଦିଅର, ମିଶାଇଦେଲେ ଏପରି ଏକ ନିଶା ବଟିକା ଏବଂ ତାହାପରେ ଭାଉଜକୁ ଯାହା ବି କଲେ ଆପଣଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଏ ମାମଲା ଜଣେ ଦିଅର ନିଜ ଭାଉଜଙ୍କ ସହ ଏଭଳି ଏକ କାମ କରିଛି ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୂରେଇଦେବ। ଏହି ମାମଲା ଜଣେ ଦିଅର ନିଜ ଭାଉଜକୁ ଧକ୍କା ଦେଇ ଯାଇକି ଅଶ୍ଳୀଳ ଭିଡ଼ିଓ ତିଆରି କରି ବ୍ଲାକମେଲ୍ କରିଛି ଏବଂ 4 ବର୍ଷ ଧରି ବଳାତ୍କାର କରିଆସୁଛି। ଏ ମାମଲାଟି ହେଉଛି ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାର ମାମଲା। ବସ୍ତି ଜିଲ୍ଲାରେ ଲାଗୁଗଞ୍ଜ ଅଞ୍ଚଳରେ ଜଣେ ମହିଳା ଅଭିଯୁକ୍ତ କରିଛନ୍ତି ଯେ ତାଙ୍କ ଦିଅର ପ୍ରଥମ ପ୍ରତାରଣା କରି ତାଙ୍କୁ ଅଶ୍ଳୀଳ ଭିଡ଼ିଓ କରି ଏବଂ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବାର ଧମକ ଦେଇ ତାକୁ ହିଁ ବଳାତ୍କାର କରିଆସୁଛି। ଏ ମାମଲା ଯାହାକି କୋର୍ଟରେ ମଧ୍ୟ ପହଞ୍ଚି ସାରିଛି। ଏଥିସହ ପୋଲିସ କହିଥିବା ମାମଲା ଅନୁଯାୟୀ ଯାହାକି ମହିଳାଙ୍କର ବୟସ ହେଉଛି 35 ବର୍ଷ ଏବଂ ତାଙ୍କର ଅଭିଯୋଗ ହେଉଛି 2015 ସେ ଘରେ ଏକୁଟିଆ ଥିଲାବେଳେ ଏବଂ ସେ ଏକାକୀ ରହିବା ସୁଯୋଗ ନେଇ ଦିଅର ଯାହାକି ସେ ସ୍ଥାନକୁ ପହଞ୍ଚିଥିଲେ ଏବଂ କିଛି ଥଣ୍ଡାଯୁକ୍ତ ପାନୀୟ ଜଳ ଆଣିକି ସେ ଯାହାକି ଏଥିରେ କିଛି ଯାହାକି ନିଶାଯୁକ୍ତ ଟାବଲେଟ୍ ମିଶାଇ ଦେଇଥିଲେ। ମିଶାଇ ଦେଲା ପରେ ଏବଂ ଯାହାକି ଏଠାରେ ଭାଉଚକ ସହ ସେ ବଳାତ୍କାର କରିବାକୁ ଆରମ୍ଭ କଲେ ଏବଂ ଭିଡ଼ିଓ ପ୍ରସ୍ତୁତ କଲେ। ଏଥିସହିତ ଯେତେବେଳେ ମହିଳା ଜଣକ ସେତା ଆସିଲା ସେ ତାକୁ ଯାହାକି ଏହି ଜିନିଷ ବିରୋଧ କରେ କିନ୍ତୁ ବଳାତ୍କାର ଭିଡ଼ିଓ ଦେଖାଇ ତାକୁ ସେ ଯାହାକି ହତ୍ୟା କରିବା ମାମଲା ଏବଂ ଭିଡ଼ିଓକୁ ଭାଇରାଲ କରିଦେବା ମାମଲାରେ ଯାହାକି ଡରଉଥିଲେ। ତ ଏଭଳି ଏକ ଘଟଣା ଆପଣଙ୍କୁ କହିଲି କିଭଳି ଦିଅର ଯାହାକି ଭାଉଜଙ୍କ ସହ ସମ୍ପର୍କ ରଖୁଥିଲା। ତ ସମ୍ପୂର୍ଣ୍ଣ ଘଟଣା ଜାଣିଲେ ତ ଭିଡ଼ିଓଟି ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ।